ভাই ভাউজঙ্গ করি সেটা তো বল ମୁଁ କହୁଛି ଶୁଣ ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ କାଲି ଚନ୍ଦ୍ରଗଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ ଏମାନେ ଖାଇ ସାଇଲା ପରେ ବାପାଙ୍କର ସାତଟା ବାନ୍ତି 17ଟା ପତଳା ପତଳା ପାଣିଆ ସେ ସୁକୁଟା ପୁରା ମରୁ ମୁଁ ହକି ହକି ମୋ ଜଳୀୟ ଅଂଶ କମେଇଲାଣି ଏପର୍ଯ୍ୟନ୍ତ 5ଟା 22ଟା ବାନ୍ତି ଆମ ନାଚବତୀ ସକାଳୁ ଏପର୍ଯ୍ୟନ୍ତ ରାତିରେ ବସିଛି ପାଣି ହାତ ହିଁ ହାତ ରେଖା କରିଗଲାଣି କିସିଲା ମୁଁ ଆସୁଛି ଭାଇ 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 କୁଆରେ ଛାଡ଼ ଟିକେ ଖାଲି ହକି ଏବେ ବୁଝିପାରିଲ ତ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗଣରେ ଆମିଷ ଖାଇଲେ କଣ ହୁଏ ଏଇଭଳି ଅବସ୍ଥା ଭୋଗିବାକୁ ପଡେ ହଁ ହଁ ଆମେ ଭୁଲ କରିଛୁ ମହାପାପ କରିଛୁ ହିନ୍ଦୁବାଦୀର ମନ ନେଇ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଛୁ ତା କର୍ମ ଫଳ ଭୋଗୁଛୁ ଆପଣମାନଙ୍କୁ ଅନୁରୋଧ ଏମିତି ମୋର କେହି କରନ୍ତୁନି ଜୟ ଜଗନ୍ନାଥ ସ୍ୱାମୀ।